ହ୍ୟାଲୋ ପିଲାମାନେ, ଆମେ ଜନ୍ମଭୂମି କବିତାର ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ, ମହାକବି ବେଦବ୍ୟାସ, ବାଲ୍ମୀକି, କାଳିଦାସ ଗାଇଲେ ପବିତ୍ର କଣ୍ଠେ ତୋହରି ଗୁଣ। ଏକରେ କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ଉତ୍ତର, ବେଦବ୍ୟାସ, ବାଲ୍ମୀକି, କାଳିଦାସଙ୍କୁ ମହାକବି ଆଖ୍ୟା ଦିଆଯାଇଛି। ଦୁଇ, ସେମାନଙ୍କର ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ସେମାନଙ୍କର ଲିଖିତ ଗ୍ରନ୍ଥ ଗୁଡ଼ିକ ହେଲା, ବାଲ୍ମୀକି ଲେଖିଛନ୍ତି ସଂସ୍କୃତ ରାମାୟଣ, କାଳିଦାସଙ୍କ କୁମାର ସମ୍ଭବಂ, ରଘୁବଂଶମ ଓ ବେଦବ୍ୟାସଙ୍କ ମହାଭାରତ। ଖ, କେତେ କେତେ ପୁଣ୍ୟବତୀ, କେତେ ପତିବ୍ରତା ସତୀ, କେତେ ବୀରା ନାରୀ, କେତେ ବୀର ଜନନୀ। ଏହି କବିତାଂଶରେ ବୀର ନାରୀ ବୋଲି କାହାକୁ କାହିଁକି କୁହାଯାଇଛି? ଏହି କବିତାରେ ପଦ୍ମିନୀ, ଦୁର୍ଗାବତୀ ବୀରା ନାରୀ ବୋଲି କୁହାଯାଇଛି। ସେମାନେ ବୀରତାର ସହିତ ଶତ୍ରୁମାନଙ୍କର ସମ୍ମୁଖୀନ ହୋଇଥିଲେ। ତାପରେ ଦେଖିବା ଶବ୍ଦର ଭିନ୍ନ ଭିନ୍ନ ରୂପ। ଯେପରି ଚରଣ ପାଇଁ ପଦ, ପାଦ, ପୟର, ସେହିପରି ନଦୀର ତଟିନୀ, ସ୍ରୋତସ୍ୱିନୀ, ସରିତ, ଭୂମିର ଭୂଇଁ, କ୍ଷେତ, ଜମି, ମାଟି, ଜନନୀର ମା, ମାତା, ବୋଉ, ଦୁହିତାର କନ୍ୟା, ଝିଅ, ସୁତା, ପୁତ୍ରୀ, ଏଗୁଡ଼ିକ ସବୁ ପ୍ରତିଶବ୍ଦ ଅଟେ। ଛଅ ନମ୍ବର, କବିତାରେ ବ୍ୟବହୃତ ଗିରିବର ଶବ୍ଦରେ ବର ଅର୍ଥ ଶ୍ରେଷ୍ଠ। ଏହି ଅର୍ଥକୁ ଦୃଷ୍ଟିରେ ରଖ ଓ ଶେଷରେ ବର ଲଗାଇ ନୂତନ ଶବ୍ଦ ଗଠନ କର। ବୀର ବର, ଗୁରୁ ବର, ନର ବର, ତରୁ ବର, ଗିରି ବର, ମୁନି ବର। ପରବର୍ତ୍ତୀ ପ୍ରଶ୍ନ, ଗଣ ଓ ଗୁଣ ଶବ୍ଦଦ୍ୱୟରେ କେବଳ ଗୋଟିଏ ମାତ୍ରାର ଭିନ୍ନତା ଅଛି, ଫଳରେ ତାର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ତୁମେମାନେ ସାଙ୍ଗମାନଙ୍କ ସହ ଆଲୋଚନା କରି ଏହିପରି ଶବ୍ଦଗୁଡ଼ିକ ଖାତାରେ ଲେଖ, ଯେପରି ବଣ, ବଣି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ ନଦୀର ନାମ ଦିଆଯାଇଛି, ସେଗୁଡ଼ିକ ଖୋଜି ଖାତାରେ ଲେଖ। ସେଥିମଧ୍ୟରୁ କେଉଁ ନଦୀଗୁଡ଼ିକ ଆମ ରାଜ୍ୟରେ ପ୍ରବାହିତ, ତାର ତାଲିକା ପ୍ରସ୍ତୁତ କର। Thank you.